ଗଞ୍ଜାମ ଜିଲ୍ଲା କୋଦଳା ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବାଦ ଦିନ କୋଦଳା ତାଲୁକ ଆଇନ ସେବା ସମିତି ପକ୍ଷରୁ ବିଶ୍ୱ ଶିଶୁ କନ୍ୟା ଦିବସ ପାଳିତ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ମୁନୁରାଣୀ ମିଶ୍ର, ସବ୍ ଜଜ୍ ସଦ୍ୟସନ୍ତ ପତି, ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ ସୁକନ୍ୟା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ଦେବପୁର ପ୍ରଧାନ ବିଇଓ କମଳାକାନ୍ତ ସାହୁ, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଓକିଲ ସଂଘର ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ନୀଳାଞ୍ଚଳ ପଲାଇ ଯୋଗଦେଇ ଶିଶୁ କନ୍ୟା ସୁରକ୍ଷା ପାଇଁ ଥିବା ଆଇନ ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।